ଡେଡ୍ ଲେଟର ଅଫିସରେ ପଡ଼ିଥିବା ଏକ ବାର୍ତ୍ତା। ଲେଖକ ମନୋଜ ଦାସ। ଯେଉଁ କଥାଟି ଏକାଧିକ ବାର କହିବା ସତ୍ତ୍ୱେ ତାର ପୁନରାବୃତ୍ତି ସକାଶେ ଉତ୍ସାହ କିନ୍ତୁ ଅବ୍ୟାହତ ରହିଛି, ତାହା ହେଲା, ବିଧାତା ମୋତେ ବନ୍ଧୁ ଭାଗ୍ୟରେ ଖୁବ୍ ବିଭବଶାଳୀ କରିଛି। ଜୀବନର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ସହୃଦ ମୋତେ ମୋର ନାନାବିଧ କାର୍ଯ୍ୟକଳାପରେ ସ୍ନେହାପ୍ଲୁତ ସହଯୋଗ ଦେଇ ଋଣୀ କରିଛନ୍ତି, ସେମାନଙ୍କ ଭିତରେ ଅନ୍ୟତମ ହେଲେ ପ୍ରଖ୍ୟାତ ଓ ପ୍ରତିଭାବାନ ଶିଳ୍ପୀ ଅସିତ ମୁଖାର୍ଜୀ। ଛାତ୍ର ଜୀବନରେ କେବେ କାହା ସୌଜନ୍ୟରେ ତାଙ୍କ ସହ ପରିଚୟ ହୋଇଥିଲା ମନେ ନାହିଁ, ସେ ପରିଚୟ ଅଚିରେ ବନ୍ଧୁତାରେ ପରିଣତ ହୋଇଥିଲା। ଅସିତ ଦା ବୟସରେ ବଡ଼ ହେବା ସତ୍ତ୍ୱେ ସ୍ଥୂଳ ସ୍ତରରେ ସେ ସମ୍ପର୍କ ଦ୍ୱାରା ସେ ଭଦ୍ରଲୋକ ବିଚାରା କିଛି ଲାଭବାନ ହୋଇନାହାନ୍ତି, କିନ୍ତୁ ତାଙ୍କ ପ୍ରତିଭାରୁ ଅକୃପଣ ଭାବରେ ଲାଭ ଉଠାଇବାର ସୁଯୋଗ ସେ ମୋତେ ଦେଇଛନ୍ତି। 4-5 ବର୍ଷ କାଳ ମୋ ସମ୍ପାଦିତ ପ୍ରତି ସଂଖ୍ୟା ଦିଗନ୍ତର ପ୍ରଚ୍ଛଦ ଚିତ୍ରଠାରୁ ଆରମ୍ଭ କରି ଲେଖକମାନଙ୍କ ପ୍ରତିକୃତିର ରେଖାଚିତ୍ର ଏବଂ ଅନ୍ୟାନ୍ୟ ଅଙ୍କନ ତାଙ୍କର ଅନନ୍ୟ ତୁଳିରୁ ଉଦ୍ଭୁତ ହୋଇଛି। ପାରିଶ୍ରମିକର ପ୍ରଶ୍ନ ତ ଦୂରର କଥା, ପ୍ରଶ୍ନର ସମ୍ଭାବନା ବି ଉଠିନାହିଁ, ବରଂ ଏ ଲେଖକ ତାଙ୍କ ପାଖକୁ ଧାଇଁବା ବାବଦରେ ସେ ଯୋଗାଇ ଦେଇଛନ୍ତି ଅସଂଖ୍ୟ କପ୍ ଚାହା, ଏବଂ ସେତେବେଳେ ଏ ଲେଖକକୁ ଯେଉଁ ବଦାଭ୍ୟାସ ତା ଆୟତ୍ତରେ ରଖିଥିଲା ସିଗରେଟ୍। କିନ୍ତୁ ଯେଉଁ ଘଟଣା ବିବୃତ କରିବାକୁ ଉଦ୍ୟତ ହେଉଥିଲି ଏସବୁ ତାର ପରବର୍ତ୍ତୀ ସମୟର କଥା। ସେତେବେଳେ ଗତ ଶତାବ୍ଦୀର 5ମ ଦଶକର ଦ୍ୱିତୀୟାର୍ଦ୍ଧ ଏ ଲେଖକ ଛାତ୍ର କଟକର ନିର୍ଜନ ପ୍ରାୟ ବଜ୍ରକବାଟୀ ମାର୍ଗର ପଶ୍ଚିମ ସୀମାରେ ଅବସ୍ଥିତ ଗୋଟିଏ ଦୁଇତଳ କୋଠରୀ ଭଡ଼ା ନେଇ ରହୁଥିଲା। ଛାତ୍ର ଜୀବନ ପରେ ଗୃହସ୍ୱାମୀ ସମଗ୍ର ଘରକୁ ଦିଗନ୍ତ କାର୍ଯ୍ୟାଳୟ ଏବଂ ଯୁଗରୂପା ପ୍ରେସ୍ ପାଇଁ ଛାଡ଼ି ଦେଇଥିଲେ। ଦିନେ କଲେଜ ବାହାରିବା ବେଳକୁ ପହଞ୍ଚିଗଲେ ଅସିତ ଦା। ମୁଁ ଆମୋଦିତ ହେବାର କାରଣ ସେ ଆସିଥିଲେ ଜିପ୍ ଯୋଗେ। ସେତେବେଳେ ସେ ନଗରୀରେ ବୀରେନ ମିତ୍ର ବା ସେମିତି କେତେଜଣଙ୍କୁ ଛାଡ଼ିଦେଲେ, ଜିପ୍ର ହିଁ ଥିଲେ ବିରଳ। ଅସିତ ଦାଙ୍କୁ ଅନୁସରଣ କରି ପ୍ରକଟିତ ହେଲେ ଜିପ୍ର ସମତୁଲ ଏକ ଗୁରୁ ଗମ୍ଭୀର ବ୍ୟକ୍ତିତ୍ୱ। ସେ ମୋତେ ନିରୀକ୍ଷଣ କରୁଥିଲେ ସତ୍ୟ ବା ଖାଲି ତାଙ୍କ ଆଖି ଯୋଡ଼ିକ ଦ୍ୱାରା ନୁହେଁ, ବିପୁଳ ବସନ୍ତ ଚିହ୍ନ ମଣ୍ଡିତ ତାଙ୍କ ମୁଖମଣ୍ଡଳର ସମସ୍ତ ପ୍ରତ୍ୟଙ୍ଗ ଦ୍ୱାରା। ରାସ୍ତା କଡ଼କୁ ପ୍ରଲମ୍ବିତ ପ୍ରଶସ୍ତ କାଠ ପାହାଚ ଯୋଗେ ମୋ କୋଠରୀକୁ ଆସି ସେମାନେ ମୋତେ ଜଣାଇଲେ କି ଏକ ଅଣଗତାନୁଗତିକ ବିଷୟ ଉପରେ ପ୍ରମାଣଚିତ୍ରଟିଏ ନିର୍ମାଣର ଯୋଜନା ହୋଇଛି ଇଂରାଜୀ ଭାଷାରେ। ମୋତେ ତାର ଚିତ୍ରନାଟ୍ୟ ତଥା ଧାରାଭାଷ୍ୟ ଲେଖିବାକୁ ହେବ। ଅଳ୍ପ ସମୟ ଭିତରେ ବୁଝିଗଲି ସେ ଗୁରୁଗମ୍ଭୀର ବ୍ୟକ୍ତିତ୍ୱ ଭିତରେ ଆଶ୍ରିତ ଏକ ଶିଶୁସୁଲଭ ଆଗ୍ରହଧର୍ମୀ ମାନସ। ସେ ଥିଲେ ଜଣେ ସେନାଧ୍ୟକ୍ଷ, ସମ୍ପ୍ରତି ଏକ ଉନ୍ନୟନମୂଳକ ସଂସ୍ଥାର ନିର୍ଦ୍ଦେଶକ। ଅରଣ୍ୟ ଭିତରେ ରହିଛି ଏମନ୍ତ ଏକ ଆଦିବାସୀ ପଲ୍ଲୀ, ଯାହା ଖାଲି ବିଚିତ୍ର ନୁହେଁ, ବିଶେଷ ବିଚିତ୍ର। ସେହି ପଲ୍ଲୀର ଅଧିବାସୀମାନଙ୍କ ଜୀବନଧାରା ପ୍ରସ୍ତାବିତ ଚିତ୍ରର ବିଷୟବସ୍ତୁ। ନିର୍ଦ୍ଦେଶନା ଓ କଳାତ୍ମକ ଦିଗ ସମ୍ଭାଳିବେ ଅସିତ ଦା। ସ୍ଥାନଟି ନ ଦେଖିଲେ, ପଲ୍ଲୀବାସୀଙ୍କୁ ଅନୁଧ୍ୟାନ ନ କଲେ ସେଭଳି ବିଷୟ ଉପରେ ଭିତ୍ତି କାହାଣୀଟିଏ ପ୍ରସ୍ତୁତ କରିବା ଅସମ୍ଭବ। ପ୍ରସ୍ତାବଟି ମୁଁ ସ୍ୱୀକାର କରିନେଲି ସେ ବିଚିତ୍ର ପଲ୍ଲୀ ସନ୍ଦର୍ଶନର ସୁଯୋଗ ନିମନ୍ତେ। ପରବର୍ତ୍ତୀ ସପ୍ତାହରେ ଦିନକର ପ୍ରତ୍ୟୁଷରେ ମୋ ବଜ୍ରକବାଟୀ ମାର୍ଗ ପ୍ରାନ୍ତସ୍ଥ ଘର ଆଗରେ ଅସିତ ଦା ଏବଂ ପ୍ରଯୋଜକ ମହୋଦୟଙ୍କୁ ବହନ କରି ଉପନୀତ ହେଲା ସେ ଜିପ୍। ସେ ଶକ୍ତିମାନ ଯାନଖଣ୍ଡିକ ସାମରିକ ବିଭାଗରୁ ହାସଲ ହୋଇଥିଲା, ଚାଳକ ମଧ୍ୟ ଜଣେ ପ୍ରାକ୍ତନ ସୈନିକ। କ୍ଷିପ୍ରଗତିରେ ଚାଳିତ ଜିପ୍ ମଧ୍ୟାହ୍ନ ପୂର୍ବରୁ କୌଣସି ଏକ ସ୍ଥାନରୁ ପୂର୍ବ ବ୍ୟବସ୍ଥା ଅନୁସାରେ ପଥ ପ୍ରଦର୍ଶକଙ୍କୁ ଉଠାଇ ନେଲା। କ୍ରମେ ଆମେ ପ୍ରବେଶ କଲୁ ପତଳା ଅରଣ୍ୟ, ତାପରେ ନିବିଡ଼ ଅରଣ୍ୟ ଭିତରେ। ରାସ୍ତା ନାହିଁ, ଯଦିଓ ଗନ୍ତବ୍ୟ ଜଣାଅଛି। ଜଟିଳ ବୁଦା ଓ ଶିଳାଖଣ୍ଡ ସବୁ ଭିତର ଦେଇ ବା ଉପର ଦେଇ
ବିଚକ୍ଷଣ ଭାବରେ ଗାଡ଼ି ଚଳାଉଥିଲେ ସେ ସାମରିକ ଚାଳକ। ପୂର୍ବ ରାତିରେ ଭୀଷଣ ତୋଫାନ ହୋଇଥିଲା। ଅନେକ ଗଛଲତା ପାହାଡ଼ ଉପରେ ଠାଏ ଛିନ୍ଛତ୍ର ହୋଇପଡ଼ିଥିଲେ। ମନେ ଅଛି ମୋତେ ପ୍ରବଳ ଥଣ୍ଡା ଧରିଥିଲା, ନିଶ୍ୱାସ ନେବାକୁ ବଡ଼ କଷ୍ଟ ହେଉଥିଲା। ଝଡ଼ ମନ୍ଥିତ ସେହି ଇଲାକା ପାରି ହେବା ମାତ୍ରେ ହଠାତ୍ ମୁଁ ଚେତି ଉଠି ଦେଖିଲି ମୋ ସର୍ଦ୍ଦି ଉଭେଇ ଯାଇଛି। ଏମିତି ଆକସ୍ମିକ ଉଭାନର ଦୃଷ୍ଟାନ୍ତ ଆଉ କେବେ ପାଇନାହିଁ। ମୁଁ ମୋ ବିସ୍ମୟ ବ୍ୟକ୍ତ କରନ୍ତେ ପଥ ପ୍ରଦର୍ଶକ ସରଳ ଭାବରେ ତାର ବ୍ୟାଖ୍ୟା ଦେଲେ, ଏମିତି କେତେକ ଔଷଧ ଗୁଣ ସମ୍ପନ୍ନ ଗୁଳ୍ମର ଏକତ୍ର ଆଘ୍ରାଣ ମୁଁ ପାଇଛି ଯାହା ସେ ଆରୋଗ୍ୟ ସମ୍ଭବ କରିଛି। ଗଛଲତା ପିଷ୍ଟ କରି ତୋଫାନ ମୋ ପାଇଁ ଉପୁଜାଇଥିଲା ସେ ଅଜ୍ଞାତ ବାସ୍ନା। ଅବଶେଷରେ ଆମେ ଉପନୀତ ହେଲୁ ସେ ଦୁର୍ଗମ ପଲ୍ଲୀରେ। ସେଭଳି ଏକ ମୂଲକ ଭୂପୃଷ୍ଠରେ ଥାଇପାରେ କାହାଠୁ ଶୁଣିଥିଲେ ହୁଏତ ସେ କଥା ମୁଁ ସହଜରେ ବିଶ୍ୱାସ କରିନଥାନ୍ତି। ପାହାଡ଼ ବଳୟିତ ପଲ୍ଲୀ, ନିଘଞ୍ଚ ଅରଣ୍ୟ ଆବରିତ ସେସବୁ ପାହାଡ଼, ପୁରୁଷ ପୁରୁଷ ଧରି କୋଡ଼ିଏ ସରିକି କୋଡ଼ିଆ ସମ୍ବଳିତ ସେ ପଲ୍ଲୀର ବାସିନ୍ଦାମାନେ ଶିଳା ବଳୟ ବାହାରର ଜଗତ ସହ ସମ୍ପର୍କ ରଖିବାର ଆବଶ୍ୟକତା ଅନୁଭବ କରିନଥିଲେ। ପୂର୍ବର ପାହାଡ଼ ଉପରକୁ ଯେତେବେଳେ ସୂର୍ଯ୍ୟ କଷ୍ଟେ ମଷ୍ଟେ ଉଠିପାରନ୍ତି ସେତେବେଳେ ସେ ପଲ୍ଲୀରେ ହୁଏ ପ୍ରଭାତ। କିଛି ଖାଇପିଇ ପୁରୁଷମାନେ ବାହାରି ଯାଆନ୍ତି ପାହାଡ଼ ଉପରକୁ ବଣ ଭିତରକୁ। ପୂର୍ବରୁ ବ୍ୟବସ୍ଥିତ ଫାସରେ ଅଟକି ରହିଥାନ୍ତି କିଛି କିଛି ଜାନୁଆର। ସେମାନଙ୍କୁ ଅକ୍ତିଆର କରିବା ସଙ୍ଗେ ସଙ୍ଗେ ସେ ସନ୍ଧାନୀମାନେ ସଂଗ୍ରହ କରନ୍ତି ଝିଙ୍କ କାଠି, ମୟୂର ପୁଚ୍ଛ ଓ ନାନାଦି ଚେରମୂଳ। ଶିକାର କରନ୍ତି କିଛି କିଛି ପକ୍ଷୀ। ସୂର୍ଯ୍ୟାସ୍ତ ବେଳକୁ ହୁଏ ପ୍ରତ୍ୟାବର୍ତ୍ତନ। ଦେଖାଯାଏ କେବେ କେମିତି ଜଣେ ଅଧେ ଫେରିନାହାନ୍ତି, ସିଏ ଆଉ ଫେରିବେ ନାହିଁ। ସେମାନଙ୍କର ଯେମିତି ପଶୁପକ୍ଷୀ ଦରକାର, ବାଘ ହେଟାର ବି ସେମିତି ମଣିଷ ଦରକାର। ଅଭିଯୋଗ କରିବାର ଯୁକ୍ତି କାହିଁ? କନ୍ଦାକଟା ଅବଶ୍ୟ ହୁଏ। ତାଳ ଓ ଖଜୁରୀ ଗଛ ଆରୋହଣ କରି ସେମାନେ ବାନ୍ଧି ରଖି ଦେଇଯାଇଥାନ୍ତି ପାତ୍ରଟିମାନ, ସେଥିରେ ସଞ୍ଚିତ ରସରୁ ମଦିରା ପ୍ରସ୍ତୁତ ହୋଇଥାଏ। ଅନ୍ଧାର ଘନ ହେଲେ ଅଗ୍ନିକୁଣ୍ଡ ପ୍ରଜ୍ୱଳ ହୁଏ, ଆହାର ସିଦ୍ଧ ହୁଏ, ସମବେତ ଭୋଜନ ହୁଏ ମଦିରା ସହଯୋଗେ। ଅର୍ଦ୍ଧଚେତନ ପ୍ରାୟ କୋଡ଼ିଆଟିମାନ ଭିତରେ ବା ଖୋଲା ଘାସ ମାଟିରେ ସଭିଏ ତଳେ ପଡ଼ିଯାଆନ୍ତି। ସକାଳ ହୁଏ, ଜୀବନଯାତ୍ରାର ପୁନରାବୃତ୍ତି ହୁଏ। ସେ ପଲ୍ଲୀର ସର୍ବାଧିକ ବୟସ୍କ ବ୍ୟକ୍ତି ବୋଧହୁଏ 45 ଅତିକ୍ରମ କରିନଥାନ୍ତି, ହୁଏତ ସୀମିତ ଗୋଷ୍ଠୀ ଭିତରେ ବିବାହର ଫଳ, ହୁଏତ ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବେପରୁଆ ମନୋବୃତ୍ତିର ପରିଣତି। ସେ ସ୍ୱଳ୍ପ ବୟସ୍କତା ପାଇଁ ବାଘ ଭାଲୁଙ୍କର ଅବଦାନ ମଧ୍ୟ ଅନସ୍ୱୀକାର୍ଯ୍ୟ। ସେ ପଲ୍ଲୀର ଠିକଣା ଜାଣିଥିଲେ କୁନି ଦେଶୀୟ ରାଜ୍ୟର ଅଦୂର ରାଜଧାନୀର 2-3 ଜଣ ଭାଗ୍ୟବାନ ବେପାରୀ। ବର୍ଷକରେ ଥରେ ସେମାନେ ତହିଁ ପହଞ୍ଚି ଯାଉଥିଲେ କିଛି ଲୁଣ ଏବଂ ସବୁଠୁ ଶସ୍ତା ମୋଟା କପଡ଼ା ଧରି। ସେତେକ ବିନିମୟରେ ସେମାନେ ନେଇଯାଉଥିଲେ ବାଘ ଓ ପ୍ରଚୁର ହରିଣ ଛାଲ, ବାଘ ନଖ ଓ ଦାନ୍ତ, ବସ୍ତାଭର୍ତ୍ତି ଝିଙ୍କ କାଠି ଏବଂ ମୟୂର ପୁଚ୍ଛ ଏବଂ ନାନାବିଧ ଦୁଷ୍ପ୍ରାପ୍ୟ ଚେରମୂଳ। କେତେ ଶତାବ୍ଦୀ ପରେ କେଜାଣି ସମ୍ପ୍ରତି ଅବସ୍ଥାରେ ପରିବର୍ତ୍ତନ ସମ୍ଭବ ହୋଇଥିଲା। ସ୍ୱର୍ଗତା ମାଳତୀ ଚୌଧୁରୀଙ୍କ ପ୍ରେରଣାରେ କର୍ମୀମାନେ ସେ ପଲ୍ଲୀର ବାସିନ୍ଦାମାନଙ୍କୁ ମଦ ପରିବର୍ତ୍ତେ ତାଳ ଖଜୁରୀ ରସରୁ ମଧୁର ପାନୀୟ ନିରା ପ୍ରସ୍ତୁତ କରିବାର ଶିକ୍ଷା ଦେଇଥିଲେ। ସେ ଆଦର୍ଶ ଗ୍ରହଣ କରିନେଇ ପଲ୍ଲୀବାସୀ ଜଣେ 2 ଜଣ ଯୁବକ ପାରମ୍ପରିକ ଜୀବନଧାରାରେ ପରିବର୍ତ୍ତନ ଆଣିବା ସକାଶେ ଆନ୍ତରିକ ଉଦ୍ୟମ ଚଳାଇଥିଲେ। ନୂଆ ଢଙ୍ଗରେ ଜୀବନ ନିର୍ବାହ ସକାଶେ ପଲ୍ଲୀବାସୀମାନଙ୍କର ଏହି ଆଗ୍ରହକୁ ପ୍ରତିଫଳିତ କରିବା ହେବ ପ୍ରମାଣଚିତ୍ରଟିର ଆଭିମୁଖ୍ୟ। ପରିସ୍ଥିତି ଅନୁଧ୍ୟାନ କରି ବାସ୍ତବତା ପ୍ରତି ନିଷ୍ଠାବାନ ହେବା ନିମନ୍ତେ ସ୍ଥାନୀୟ ଯେଉଁ ଯୁବକ ଜଣଙ୍କର ଜୀବନ ଆମ ବର୍ଣ୍ଣନାର କେନ୍ଦ୍ର ହେବ ତାକୁ ନିରୂପଣ କରି ଆମେ ସେଠାରୁ ବିଦାୟ ନେବା ବେଳକୁ ସଞ୍ଜ ଘୋଟି ଆସିଲାଣି। କଟକ ଲେଉଟିବା କାଠିକର ରାତ୍ରି ପ୍ରଥମ ପ୍ରହର ଶେଷ ହେବା ବେଳକୁ ରାଜ୍ୟଟିର ବଜାର ରୂପକ ରାଜଧାନୀରେ ପହଞ୍ଚିଲୁ।
ବଜାର ବୋଇଲେ ବିଦ୍ୟୁତ୍ ବିହୀନ 8-10 ଗୋଟି ଛୋଟ ଛୋଟ ଦୋକାନ। ମ୍ରିୟମାଣ ଲଣ୍ଠନ ଚିହ୍ନିତ ଯୋଡ଼ିଏ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ହେଲାଣି। ତେବେ କାହା ଜରିଆରେ ବ୍ୟବସ୍ଥା ହୋଇଥିଲା ମନେ ନାହିଁ, କ୍ଷୁଦ୍ର ଏକ ବଙ୍ଗଳାର ଚୌକିଦାର ମିଞ୍ଜି ମିଞ୍ଜି ଆଲୁଅ ଯୋଗେ ଆମକୁ ଅପେକ୍ଷା କରି ବସିଥାଏ। ବଙ୍ଗଳାଟି ଏକଦା ଥିଲା ରାଜାଙ୍କର ଅତିଥି ଭବନ, ବର୍ତ୍ତମାନ ସରକାରୀ ସମ୍ପତ୍ତି। ଆମେ ବଡ଼ କ୍ଳାନ୍ତ, ସାଥିରେ ଥିବା ସାମାନ୍ୟ ଆହାର ଅନ୍ତେ ଅଚିରେ ନିଦ୍ରା ଗଲୁ। ରାଜଧାନୀରେ ମାତ୍ର ଗୋଟାଏ ଦୋକାନରେ ଚାହା ମିଳେ। ଚୌକିଦାର ସମ୍ଭବତଃ ପୂର୍ବ ରାତିରୁ ସେ ଉଦ୍ୟୋଗପତିକୁ ସତର୍କ କରି ରଖିଥିଲା। ପ୍ରଭାତରେ ଗୋଟିଏ ଆଲୁମିନିୟମ ହାଣ୍ଡିରେ ଚାହା ଆସିଲା। ସେତେବେଳକୁ ଏକ କାନ୍ଥ ଆଲମିରା ଖୋଲି ଚୌକିଦାର ଖଣ୍ଡିଏ ଚମତ୍କାର ଟେବୁଲ ଢାଙ୍କୁଣୀ ବାହାର କରି ମେଲି ଦେଇଥାଏ। ଉତ୍କଟ ବାସନା ଯୋଗେ ସେ ଖଣ୍ଡିକ ଆମ ପାଖରେ ଯେମିତି ଅଭିଯୋଗ କରୁଥାଏ ଯେ ଦୀର୍ଘଦିନ ଅବ୍ୟବହୃତ ଭାବରେ ରହି ସେ ବିକ୍ଷୁବ୍ଧ। ଚାହା ପିଇବା ଅବସରରେ ଚୌକିଦାରକୁ ଲକ୍ଷ୍ୟ କରି କହିଲି, ବାଃ ସୁନ୍ଦର ଏ ମଖମଲ ଆବରଣୀ, ବେଶ ସାବଧାନରେ ସାଇତି ରଖିଥିଲ ମନେ ହୁଏ। ନିଷ୍କପଟ ସରଳ ଶୈଳୀରେ ସେ ଯାହା ଜଣାଇଲା ମୋ ଭାଷାରେ ତାର ସାରାଂଶ, ସାବଧାନରେ ଆହୁରି କେତେ ଚିଜ ରଖିଥିଲି ରେ ବାବୁ। ରାଜା କିଣିଦେଇଥିଲା କେତେ ଖଣ୍ଡି ପର୍ଦ୍ଦା, ରାଜା ତ ହାରିଗଲା, ଅର୍ଥାତ୍ ଦେଶ ସ୍ୱାଧୀନ ହେଲା, ମନ୍ତ୍ରୀ ଓ ହାକିମମାନେ ରାଜା ହେଲେ। ନୂଆ ଯୁଗର ଆରମ୍ଭରେ ଜଣେ ନୂଆ ରାଜା ଶସ୍ତ୍ରୀକ ଆସି ଏଠାରେ ରାତ୍ରିଯାପନ କଲେ। ସକାଳେ ଯିବାବେଳକୁ ନୂଆ ରାଣୀ ପର୍ଦ୍ଦାଗୁଡ଼ିକ ଦେଖି କହିଲେ କି ସେଗୁଡ଼ିକ ସଫା ହେବା ଦରକାର। ଏଠିକା ଧୋବା ତାକୁ ସଫା କରିବାର ଚେଷ୍ଟା କଲେ ନଷ୍ଟ କରିଦେବ, ସେ ତେଣୁ ତାକୁ ସହରକୁ ନେଇଯିବେ। ମୁଁ ଖୋଲି ଖାଲି ଭାଙ୍ଗ କରି ଦେଇଦେଲି। 8-9 ବର୍ଷ ବିତିଗଲାଣି। ଜଣେ ହାକିମଙ୍କୁ ପଚାରିଲି, ସେ କହିଲେ ସେ ରାଜା ବି ଆଉ ରାଜା ହୋଇନାହାନ୍ତି। ବାବୁ ତମେମାନେ ବି ତ ରାଜା ବା ରାଜାମାନଙ୍କ ପାଖ ଲୋକ, ଟିକିଏ ଗଲେ ବୁଝିବ ଆମ ପୁରୁଣା ରାଜା କେଡ଼େ ପସନ୍ଦ କରି ତାକୁ କାହିଁ କେତେ ଦୂରରୁ ନିଜେ କିଣି ନେଇ ଆସିଥିଲେ। ସେଗୁଡ଼ିକ ଫେରାଇ ଦିଅ। ମୁଣ୍ଡ ତଳକୁ କରି ବସି ରହିଲି। ବଣମୂଲକର ଏକ ଅବହେଳିତ ବଙ୍ଗଳାର ବୃଦ୍ଧ ଚୌକିଦାରର ଏ ସନ୍ଦେଶ ଡେଡ୍ ଲେଟର ଅଫିସରେ ହିଁ ପଡ଼ି ରହିଥିବ। ଲେଖାଟି ଏହିଠାରେ ସମାପ୍ତ କରିବା ହିଁ ଠିକ୍ ହେବ। ମୋ ଭଳି ରାଜାମାନେ ହୁଏତ ମୁହୂର୍ତ୍ତକ ପାଇଁ ଆମ ରାଜକୀୟ ମିଜାଜରୁ ଖସିଯାଇ ସେ ଚୌକିଦାରର ମାନସିକ ସ୍ପନ୍ଦନ ଅନୁଭବ କରିବୁ। ତେବେ ଚିତ୍ର ସମ୍ପର୍କରେ ହୁଏତ କାହାରି କାହାରି ଜିଜ୍ଞାସା ଅପୂର୍ଣ୍ଣ ରହିଯିବ। ମୁମ୍ବାଇର ଅଭିନେତ୍ରୀ ଶ୍ରୀମତୀ ଦୁର୍ଗା ଖାଟେଙ୍କର ଗୋଟିଏ ସଂସ୍ଥା ଥିଲା, ତାହା ସହ ଚୁକ୍ତି କରି ପ୍ରଯୋଜକ ଏବଂ ଅସିଦ୍ଧା କ୍ୟାମେରାମ୍ୟାନ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବିଶେଷଜ୍ଞଙ୍କୁ ଆନୟନ କଲେ। ସେମାନେ ନିଜ ଭାଗ୍ୟକୁ ଅଭିସମ୍ପାତ ଦେଉଁ ଦେଉଁ ସେ ପଲ୍ଲୀ ପ୍ରାନ୍ତରେ ଯାଇ ତମ୍ବୁ ପକାଇଲେ। ରାତିରେ କିନ୍ତୁ ବାଘ ରଡ଼ି ଶୁଣିଲେ। କାନ୍ଦ କାନ୍ଦ ହୋଇ ସକାଳ ହେବା ମାତ୍ରେ ଡେରା ଉଠାଇ ଦଳଟି ପ୍ରସ୍ଥାନ କଲେ। ତାପରେ ମୋର ଯେତେଦୂର ସ୍ମରଣ ହୁଏ କଲିକତାରୁ ଲୋକ ଆଣି ଚିତ୍ରଟି ପ୍ରସ୍ତୁତ କରାଗଲା, ପୁଣି ରଙ୍ଗୀନ ଚିତ୍ର, ଯାହା ସେତେବେଳେ ଥିଲା ବିରଳ। ମୋ କାମ ଶେଷ କରି ମୁଁ ସେ କଥା ପ୍ରାୟ ଭୁଲି ଯାଇଥିଲି, ଚିତ୍ରଟି ଦେଖିବାର ସୁଯୋଗ ବି ପାଇନାହିଁ। ଅଯାଚିତ ଭାବରେ ଦିନେ ଅସିଦ୍ଧା ଆସି ମୋତେ ମୋ ତଥାକଥିତ ପ୍ରାପ୍ୟ ଦେଇଗଲେ। ପଇସାଟିଏ ବି ଆଶା କରୁନଥିଲି, ସେ ଯାହା ଦେଲେ ତାହାର ପରିମାଣ ଆଜି ମନେ ନଥିଲେ ବି ତାହା ଥିଲା ଆଶାତୀତ।